ଆଜ୍ଞା, ଏମାନେ ଏତେ ତଳୁ ଖସିଗଲେଣି ଯେ ରଥ ଦଉଡ଼ି ଟିକେ ଛୁଇଁବା ପାଇଁ 200 ଟଙ୍କା ମାଗୁଛନ୍ତି। ମାନେ ଲାଜ ସରମର ଲିମିଟ୍ ବାହାରେ। ଆଜ୍ଞା, ଯେଉଁମାନଙ୍କ ଘର ପୁରୀରେ, ସେମାନେ ଆକ୍ଚୁଆଲି କିଛି ଭାଗ୍ୟ ନେଇକି ଜନ୍ମ ହୋଇଛନ୍ତି। କାହିଁକି ନା ଯୋଉ କାଳିଆକୁ ଦେଖିବା ପାଇଁ ଆମେ ଏତେ ବାଟରୁ ଯାଉଛେ, ସେଇ କାଳିଆକୁ ସେମାନେ ଡେଲି ଦେଖିବାର ସୁଯୋଗ ପାଉଛନ୍ତି। ଆଉ ଆଜି ମୋର ଭାଗ୍ୟ କି ଆଜି ମୋ ଜନ୍ମଦିନ। ଇଚ୍ଛା ଥିଲା ଟିକେ ରଥ ଟାଣିବାକୁ, କିନ୍ତୁ ସମୟର ବିଳମ୍ବନା ଆଉ କର୍ତ୍ତବ୍ୟ ପାଇଁ ମୁଁ ଆସିପାରିନଥିଲି। କାଲି ଆମ ଜଗା ବାହାରକୁ ଆସିଛି ଅଧ ବାଟ ରହିକି ଆମ ଭଳି କିଛି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଆଉ ଗାଡ଼ିକୁ ପାର୍କିଂରେ ଲଗେଇ ଦେଇକି ବାହାରି ପଡିଲୁ ବଡ଼ ଦାଣ୍ଡକୁ। ଆଉ ଲୋକଙ୍କର ସମାଗମ ଏତେ ଥିଲା ଯେ ଲାଗୁଥିଲା କି ବିଶ୍ୱର ଗୋଟେ ଠାକୁରଙ୍କୁ ଦେଖିବା ପାଇଁ ସାରା ବିଶ୍ୱ ଆଜି ଏକାଠି। ହଁ, ଜାଣିଛି ଜଗା ପାଖରେ ଟିକେ ଭିଡ଼ ଅଧିକା ଥବ, କିନ୍ତୁ ମୋର ପ୍ଲାନ୍ ପୁରା କ୍ଲିୟର ଥିଲା ଯେ ଯେତେ ଭିଡ଼ ହଉନା କାହିଁକି, ଜଗାକୁ ଟିକେ ଶାନ୍ତିରେ ଠିଆ ହେଇକି ଦେଖିବି। ରଥ ଟାଣିବା ପାଇଁ ଜଗା ସୁଯୋଗ ଦେଇନି ସିନା, କିନ୍ତୁ ମନ ଭରି କରି ତାକୁ ମୋର ଏଇ ଦିନରେ ଦେଖିବା ପାଇଁ ସୁଯୋଗ ଦେଲା। ବାସ୍, ଏତିକି ଦରକାର, ଆଉ କଣ ଅଛି? ତାପରେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଦର୍ଶନ କରିଲି। ଜଗାକୁ ଦର୍ଶନ କରୁ କରୁ କ୍ୟାମେରା ପଛପଟେ କେତେବେଳେ ମୋ ଆଖିରେ ଲୁହ ଝରି ପଡୁଥାଏ, ସେଟା ବି ଜଣା ପଡୁନଥାଏ। ଏତେ ଲୋକ ଜଗାକୁ ଚାହିଁ ରହିଥିଲେ ଯେ କୁହନ୍ତୁନି, ଯେମିତିକି ସମସ୍ତେ ମୋବାଇଲରେ ସେଇ ସମୟକୁ କ୍ୟାପଚର କରି ସ୍ମରଣୀୟ ରଖିବାକୁ ଚାହୁଁଛନ୍ତି। ସମସ୍ତେ କୁହନ୍ତି ନା, ରଥଯାତ୍ରା ଥରେ ଯା, ଜାଣିବ ଖୁସି କଣ ବୋଲି। ଆଉ ଆଜି ସେ ଖୁସିଟା ମୋ ଭାଗ୍ୟରେ ଲେଖା ହେଇଥିଲା। ହେ ମହାପ୍ରଭୁ, ଧନ୍ୟ ତମ ନୀଳା, ଧନ୍ୟ ତମ ମାୟା। ଜୟ ଜଗନ୍ନାଥ।